ନମସ୍କାର ଦୋସ୍ତ, ପାୱାର ମୋଟିଭେସନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମରିବା ସମୟରେ ରାବଣ ଲକ୍ଷ୍ମଣକୁ ତିନୋଟି କଥା କହିଥିଲେ, ତ ଆସନ୍ତୁ ଜାଣିବା ସେଇ ତିନୋଟି କଥା। ଯେଉଁ ସମୟରେ ରାବଣ ମୃତ୍ୟୁର ଅବସ୍ଥାରେ ପଡ଼ିଥିଲେ, ସେହି ସମୟରେ ଭଗବାନ ଶ୍ରୀରାମ ଲକ୍ଷ୍ମଣକୁ କହିଲେ କି ଏହି ସଂସାରରେ ନୀତି, ରାଜନୀତି, ମହାନ ଜ୍ଞାନୀ ଏବଂ ପଣ୍ଡିତ ବିଦାୟ ନେଉଛନ୍ତି। ତମେ ତାଙ୍କ ପାଖକୁ ଯାଅ ଏବଂ ତାଙ୍କଠାରୁ ଜୀବନର କିଛି ଶିକ୍ଷା ଗ୍ରହଣ କରିନିଅ, ଯିଏକି ଆଉ କେହି ଦେଇପାରିବେ ନାହିଁ। ଭଗବାନ ଶ୍ରୀରାମଙ୍କ କଥା ମାନିକରି ଲକ୍ଷ୍ମଣ ମୃତ୍ୟୁ ଅବସ୍ଥାରେ ପଡ଼ିଥିବା ରାବଣର ମୁଣ୍ଡ ପାଖରେ ଛିଡ଼ା ହୋଇଗଲେ, କିନ୍ତୁ ରାବଣ କିଛି ବି କହିଲେ ନାହିଁ। ଲକ୍ଷ୍ମଣ ପୁଣି ଫେରିଆସିଲେ ଭଗବାନ ଶ୍ରୀରାମଙ୍କ ପାଖକୁ। ତାପରେ ଶ୍ରୀରାମ ଲକ୍ଷ୍ମଣକୁ କହିଲେ, ଯଦି କାହାଠାରୁ ଜ୍ଞାନ ପ୍ରାପ୍ତ କରିବାକୁ ପଡ଼େ ତ ତାଙ୍କ ଚରଣ ପାଖରେ ଛିଡ଼ା ହେବାକୁ ପଡ଼ିଥାଏ, ନା କି ମୁଣ୍ଡ ପାଖରେ। ଏକଥା ଶୁଣିବା ପରେ ଲକ୍ଷ୍ମଣ ରାବଣଙ୍କ ଚରଣ ପାଖରେ ଛିଡ଼ା ହୋଇଗଲେ। ସେହି ସମୟରେ ମହାପଣ୍ଡିତ ରାବଣ ଲକ୍ଷ୍ମଣକୁ ତିନୋଟି କଥା କହିଲେ, ଯାହାକି ଜୀବନର ସଫଳତାର ପୁଞ୍ଜି ହୋଇଥାଏ। ପ୍ରଥମ କଥା ହେଲା, ଯାହା ରାବଣ ଲକ୍ଷ୍ମଣକୁ କହିଥିଲେ କି ଶୁଭ କାର୍ଯ୍ୟ ଯେତେ ଜଲ୍ଦି ହେଉ କରିଦିଅ ଏବଂ ଅଶୁଭ କାର୍ଯ୍ୟକୁ ଯେତେ ଲେଟ୍ରେ କରିପାରିବ ଚଳିବ। ମୁଁ ଭଗବାନ ଶ୍ରୀରାମଙ୍କୁ ଚିହ୍ନି ପାରିଲିନି ଆଉ ତାଙ୍କ ଚରଣରେ ଆସିବାକୁ ବହୁତ ଡେରି କରିଦେଲି। ସେହି କାରଣରୁ ମୋର ଆଜି ଏହି ଅବସ୍ଥା ହେଲା। ଦ୍ୱିତୀୟ କଥା କହିଲେ କି ନିଜର ଶତ୍ରୁକୁ କେବେ ବି ନିଜଠାରୁ ଛୋଟ ବୋଲି ଭାବିବା ଉଚିତ ନୁହେଁ। ମୁଁ ବହୁତ ବଡ଼ ଭୁଲ କରିଦେଲି, କାରଣ ମୁଁ ଯାହାକୁ ସାଧାରଣ ବାନର ଏବଂ ଭାଲୁ ବୋଲି ଭାବୁଥିଲି, ତ ସେମାନେ ମୋର ପୁରା ଲଙ୍କା ନଗରୀକୁ ନଷ୍ଟ କରିଦେଲେ। ମୁଁ ଯେତେବେଳେ ବ୍ରହ୍ମାଙ୍କଠାରୁ ଅମର ବରଦାନ ମାଗିଥିଲି କି ମନୁଷ୍ୟ ଏବଂ ବାନରକୁ ଛାଡ଼ିଦେଲେ ମୋର ଆଉ କେହି ବି ବଧ କରିପାରିବେନି ବୋଲି, କାରଣ ମୁଁ ମନୁଷ୍ୟ ଏବଂ ବାନରକୁ ଛୋଟ ବୋଲି ଭାବୁଥିଲି। ଇଏ ମୋର ସବୁଠୁ ବଡ଼ ଭୁଲ ଥିଲା। ରାବଣ ଲକ୍ଷ୍ମଣକୁ ତୃତୀୟ କଥା କହିଲେ କି ନିଜ ଜୀବନରେ କିଛି ବି ସିକ୍ରେଟ୍ କଥା ଅଛି ଯଦି କାହାକୁ ବି ନ କହିବା ଉଚିତ। ଏଠି ବି ମୁଁ ଭୁଲ କରିଦେଲି, କାରଣ ବିଭୀଷଣ ମୋ ମୃତ୍ୟୁର ସିକ୍ରେଟ୍ ଜାଣିଥିଲେ। ଇଏ ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ତ ଦୋସ୍ତ, ଇଏ ଥିଲା ସେଇ ତିନୋଟି କଥା ଯାହା ରାବଣ ମରିବା ସମୟରେ ଲକ୍ଷ୍ମଣକୁ କହିଥିଲେ। ତ ଦୋସ୍ତ, ଏହି ଭିଡ଼ିଓରେ ବାସ୍ ଏତିକି। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ସିଆରାମ।